नमस्कार बंधुगण आपण मानकु जेएसएस ओडिया चैनल रे स्वागत। बंधुगण आपण जदि केउ झियो को मने मने भल पाउछन्ते ताकू निजर मन कथा कहबाकू डरुछन्ते आउ चाहुछन्ते कि से झियो निजे आसी भल पाउछि बोली आपणकू कहू से झियो राति दिन फोन करिवो आपणक सब इच्छा पूर्ण करिवो। ଏହି ବଶୀକରଣ ବିଧିରେ ଆପଣ ଶାଶୁ ନଣନ୍ଦ ଦିଅର କାହାକୁ ବି ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ ମଧ୍ୟ କରିପାରିବେ। ଏହି ବଶୀକରଣ ବିଧିଟିକୁ ଆପଣମାନେ ଅତି ସହଜରେ କରିପାରିବେ। ଏହି ବଶୀକରଣ ବିଧିଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ମାନେ ଯଦିଚ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ ଯେକୌଣସି ପୁଷ୍ୟା ନକ୍ଷତ୍ର ମଙ୍ଗଳବାର ଦିନ ତା ପୂର୍ବରୁ ଆପଣ କେତୋଟି ଜିନିଷ ଯୋଗାଡ଼ କରିବେ। ପ୍ରଥମେ ଆପଣ ଗୋଟେ ଡାଲିମ୍ବ ଗଛର କାଠି ଆଣିବେ ଏବଂ ତାକୁ ମୁନିଆ କରିଦେବେ। ତାପରେ କସ୍ତୁରୀ କୁମକୁମ ଗୁରୁଚନା ଏସବୁ ସାମଗ୍ରୀକୁ ଆପଣ ମିଶ୍ରଣ କରି ପାଉଡର କରିଦେବେ ଏବଂ ସେଥିରେ ଅଳ୍ପ ଗଙ୍ଗା ଜଳ ମିଶ୍ରଣ କରନ୍ତୁ। ତାପରେ ଆପଣ ଗୋଟିଏ ଗଛ ପାଖକୁ ଯିବେ। ସେହି ଗଛର ନାମ ହେଉଛି ଅଗସ୍ତି ଗଛ, ଯାହା ଫୋନ୍ ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି। ବନ୍ଧୁଗଣ ଆପଣ ଯାହାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସେହି ଡାଲିମ୍ବ କାଠିରେ ସେହି ମିଶ୍ରଣ ଦ୍ରବ୍ୟ ସହ ଲେଖିଦେବେ। ତାପରେ ଆପଣ ସେ ଗଛକୁ ବୁଝାବିଧି କରିବେ। ତାପରେ ଦେଖିବେ ଏତେ ଦୂରେ ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ପାଖକୁ ହିଁ ଆସିବ। ଧନ୍ୟବାଦ।